ଦେଲୁ, ମତେ ଭ୍ରଷ୍ଟ କରିଦେଲୁ। ବ୍ରାହ୍ମଣ ସାଥେ ମୁଁ ଚୁପ୍! ତୋରି ଲାଗି, ତୋରି ଲାଗି ଆଜି ମୋର କାୟା ଅପବିତ୍ର ହେଇଗଲା, ଏ ଉପବିତ କଳୁଷିତ ହେଇଗଲା। କାର୍ତ୍ତିକ ମାସର ପ୍ରଥମ ଦିନରେ ମହୋଦଧିରେ ସ୍ନାନ କରି ଦେବ ଦର୍ଶନକୁ ଯାଉଥିଲି, ତୁ ଚଣ୍ଡାଳୁଣୀ ସବୁ ପଣ୍ଡ କରିଦେଲୁ। ବର୍ତ୍ତମାନ ମତେ ନୂତନ ଉପବିତ ଧାରଣ କରିବାକୁ ପଡିବ, ପଞ୍ଚଗବ୍ୟ ପାନ କରି ଏ କାୟା ପବିତ୍ର କରିବାକୁ ପଡିବ। ସାଥେ, ଜାଣି ଶୁଣି ମୁଁ ତେବେ ଆପଣଙ୍କୁ ଛୁଇଁନି ସାଥେ। ଚୁପ୍ କର ଚଣ୍ଡାଳୁଣୀ। ସାଥେ, ସାଥେ, ମତେ କ୍ଷମା କରିଦିଅନ୍ତୁ ସାଥେ। ତେବେ ଆପଣଙ୍କ ଅଭିଶାପରେ ମୋର ସର୍ବନାଶ ହେଇଯିବ, ମୁଁ ନର୍କରେ ପଡିଯିବି। ବଡ ନର୍କରେ। ନିଚ କୂଳରେ ଜନ୍ମ ନେଲେ ନର୍କ ଗମନ ଛଡା କିଛି ଗତି ନାହିଁ। କୋଉ ଜନ୍ମରେ କୋଉ ପାପ କରିଛୁ କେଜାଣି, ଏ ଜନ୍ମରେ ନର୍କରେ ପଡି ଘାଟି ହଉଛୁ। ଆଉ ଆଜି ଯୋଉ ଅପକର୍ମ କରିଛୁ, ସେଥିପାଇଁ ତତେ କେହି କ୍ଷମା କରିବେ ନାହିଁ। ମୁଁ ତତେ ଅଭିଶାପ ଦଉଛି। ସାଥେ, ସାଥେ, ମତେ କ୍ଷମା କରିଦିଅନ୍ତୁ ସାଥେ, ମତେ କ୍ଷମା କରିଦିଅନ୍ତୁ। କ୍ଷମା ନାଇଁ, କ୍ଷମା କ୍ଷମା କରିଦେବି ଆଁ? ସାଥେ, ସାଥେ, ମତେ କ୍ଷମା କରିଦିଅନ୍ତୁ। କ୍ଷମା ସାଥେ। କରିଦେବି ନାଇଁ। ସାଥେ, ମତେ କ୍ଷମା କରିଦେବି ନା ସାଥେ, ଆଁ? ସାଥେ, ମତେ ଛୁଇଁ କ୍ଷମା ଅପବିତ୍ର କରି କରିଦିଅନ୍ତୁ। କହୁଛୁ ସାଥେ। କ୍ଷମା କରିଦେବି? ଛୁଇଁବା ପାଇଁ କେମିତି ସାହସ କଲୁ ଆଁ? ଆରେ, କୋଉ ସାହସରେ ତୁ ମତେ ଛୁଇଁଲୁ? ମତେ କ୍ଷମା କରିଦିଅନ୍ତୁ ସାଥେ। ଏ! ହଁ, ଭୁଲ। ଆରେ, ମୋର ଭୁଲ ହେଇଯାଇଛି ଏ, ସାଥେ। ମତେ କଣ ଭାବିଛୁ କି ତୁ? ମୋର ଚଣ୍ଡାଳ ଭୁଲ ହେଇ ତୁ ହେଇଯାଇଛି। ବ୍ରାହ୍ମଣକୁ ଛୁଇଁବୁ? ଭୋଗ ଏବେ। ଆହା ଗୋସେଇ, ବ୍ରାହ୍ମଣ ଏଇ ଚଣ୍ଡାଳଟାକୁ ଛୁଇଁ ପିଟୁଛନ୍ତି। ଆଚ୍ଛା କଥା କହୁଛ, ସିଏ ମୁଁ ତାକୁ ଛୁଇଁ ପିଟୁଛି ନା ସିଏ ମତେ ଛୁଇଁ ଦେଲା ବୋଲି ମୁଁ ପିଟୁଛି? ଆ ଦେଖ ହୋ, କାର୍ତ୍ତିକ ମାସର ପ୍ରଥମ ଦିନଟା ବ୍ରାହ୍ମ ମୁହୂର୍ତ୍ତରୁ ଉଠି ମହୋଦଧିରେ ସ୍ନାନ କରି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିଲି, ଏ ମତେ ଛୁଇଁ ଦେଲା। ମୁଁ ଜାଣି ଶୁଣି କେବେ ଆପଣଙ୍କୁ ଛୁଇଁନି ସାଥେ। ମୁଁ ସତ କହୁଛି ସାତ। ମାନେ ବ୍ରାହ୍ମଣ ଗୋସେଇ ପଛରୁ ଆଉଥିଲେ ବୋଲି ମୁଁ ଜମା ଦେଖିନି। କୀର୍ତ୍ତନ ଦଳ ଆଗରୁ ଆଉଥିଲେ ବୋଲି ମୁଁ ପଛକୁ ପଛକୁ ଯାଉଥିଲି। ହେଲେ ହେଲେ ମୁଁ ବ୍ରାହ୍ମଣ ଗୋସେଇଙ୍କ ଦେହରେ ଯାହା ହେଲେ ବି ଭୁଲ ତୋର, ଜାଣତରେ ହଉ କି ଅଜାଣତରେ। ଛୁଇଁଛୁ ମାନେ ଭୁଲ କରିଛୁ। ହଁ, ଭୁଲ କରିଛୁ। ଆରେ ଶ୍ରୀୟା ଚଣ୍ଡାଳୁଣୀ, ଆଜିକାଲି ତୁ କଣ ମଣିଷ ମାନୁଛୁ? ରଜା ଘରୁ ବର୍ତ୍ତନ ପାଇ ବଡ ଦାଣ୍ଡ ଝାଡୁ କରୁଛୁ ବୋଲି ତୋ ଆଖି ଉପରକୁ ଉଠିଗଲାଣି। କଥାରେ କହନ୍ତି ନାହିଁ, ଅଳ୍ପକେ ସ୍ୱଳ୍ପକେ ଲୋକମାନେ କହନ୍ତି ଗର୍ବିତା। ଗର୍ବରେ ତୁ ଫାଟି ପଡୁଛୁ। ଯାହା ହଉ, ଚଣ୍ଡାଳୁଣୀକୁ କଠୋରେ ମାରି ବ୍ରାହ୍ମଣ ଗୋସାଇଁ କଠୋରଟାକୁ ଅପବିତ୍ର କରିଦେଇଛନ୍ତି। ସେ ହଳକୁ ଫିଙ୍ଗି ଦେବେ। ଆମ ବିଚାରରେ ଆପଣ ତାକୁ ମାରି ଠିକ କରିଛନ୍ତି। ନା,